ବିଶ୍ୱ ଶିକ୍ଷାଭୂତ ରକ୍ତଦାନ ଦିବସ ଅବସରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବାରେ ଓଡ଼ିଶା ରକ୍ତ କେନ୍ଦ୍ର ପୁରୀ ଆନୁକୂଲ୍ୟରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସର୍ବଭୂମା ଗୃହରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠାନର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହଦାନ ଏହି ମର୍ମକୁ ଉପଲବ୍ଧି କରି ଅନୁଷ୍ଠାନର ସଦସ୍ୟ ଓ ସହଯୋଗୀମାନେ ରକ୍ତଦାନ କରିଥିଲେ। ଏଥିରେ ମୋଟ 96 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ବିଶେଷକରି ଯୁବଗୋଷ୍ଠୀ ଅତି ଆଗ୍ରହର ସହ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିଲେ। ପ୍ରାରମ୍ଭରେ ପୁରୀ ସଦର ମହକୁମା ଚିକିତ୍ସାଳୟର ସିଟିଏମ୍ଓ ରୂପବନ୍ଧୁ ମିଶ୍ର, ଡକ୍ଟର ଦୀପକ ସାହୁ, ଡିବିଓ ପ୍ରୀତିରଞ୍ଜନ ନାୟକ, ରକ୍ତକେନ୍ଦ୍ର କାଉନ୍ସିଲର, ବରିଷ୍ଠ ମାର୍ଗଦର୍ଶକ ମନୋଜ ରଥ, ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର, ଉପସଭାପତି ବିଜୟ କୃଷ୍ଣ ବ୍ରହ୍ମା, ପୁରୀ ଶାଖା ସମ୍ପାଦକ ବିରଞ୍ଚି ନାରାୟଣ ମିଶ୍ର, ରାଜ୍ୟ ମୁଖପାତ୍ର ଓ ଗଣମାଧ୍ୟମ ପ୍ରଭାରୀ ଜଗଦୀଶ ପ୍ରଧାନ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ସଦସ୍ୟା ଯଥା ସୁଦର୍ଶନ ସାହୁ, ରଞ୍ଜିତ ସାହୁ, ମିତା ବାରିକ, ସତ୍ୟନାରାୟଣ ଜେନା, ଦେବେନ୍ଦ୍ର ମହାରଣା, ଚନ୍ଦନ ବ୍ରହ୍ମା, ସୁସେନ ପ୍ରତିହାରୀ, ମଞ୍ଜୁଶ୍ରୀ ଦାସ, ଅର୍ଜୁନ ବେହେରା, ବିନୋଦ ସେନାପତି ପ୍ରମୁଖ ରକ୍ତ କେନ୍ଦ୍ରର କର୍ମଚାରୀମାନେ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ଆଜି ଆମର ଜାତୀୟ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ଏଥିରେ ମୁଁ ଦେଖୁଛି ବହୁତ ଆଗ୍ରହୀ ବ୍ୟକ୍ତିମାନେ ସବୁ ଆସିଛନ୍ତି, ଯେଉଁମାନେ କି ଗୋଟେ ମାନବ ସେବା, ମାଧବ ସେବା ଆମର ଯେଉଁ ଧର୍ମ ରହିଛି ସେଥିରେ ଗୋଟେ ତାଙ୍କର ସହଯୋଗ କରିବାର ମନୋବୃତ୍ତି ରହିଛି। ଆମେ ୟାଦ୍ୱାରା ଯେଉଁ ରକ୍ତ କଲେକ୍ସନ୍ କରୁଛୁ ବହୁତ ଲୋକଙ୍କର ମାନେ ଜୀବନ ରକ୍ଷା କରିପାରିବୁ, ତେଣୁ ଏଇଟା ଗୋଟେ ମହତ୍ ସେବା, ତେଣୁ ଆମେ ଏଥିରେ ଯେଉଁମାନେ ଯୋଗଦାନ କରିଛନ୍ତି ଆମେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ପୁରୀରେ ପ୍ରତିଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହେଲେ ବି ରକ୍ତର ଅଭାବ ରହିଛି, ତ ଆଗାମୀ ଯୁବପିଢ଼ିମାନେ ଯେଉଁ ଭୟ କରୁଛନ୍ତି ରକ୍ତ ଦେଲେ କ'ଣ ହେଇଯିବ, ଇଏ ହବ, ସିଏ ହବ, ତ କିଭଳି ଆହ୍ୱାନ କରିବେ ନୂଆ ପିଲାମାନେ ରକ୍ତ ଦେବା ପାଇଁ? ଆଜ୍ଞା ଦେଖନ୍ତୁ, ଯେମିତି ରକ୍ତଦାନ ଗୋଟେ ଜିନିଷ ହେଉଛି ଆମ ବ୍ଲଡ୍ ବଡି ଭିତରେ ଯେଉଁ ବ୍ଲଡ୍ ତିଆରି ହେଉଛି, ଯେମିତି କୂଅରୁ ପାଣି ଟାଣିଲେ କ'ଣ କୂଅରୁ ପାଣି ସରିଯାଉଛି, ସେ ନୂଆ ପୁଣି ପାଣି ଝର ଆସୁଛି, ସେଇଭଳିଆ ଆମର ଯେଉଁ ବଡି ଭିତରେ ଯେଉଁ ବୋନମେର ରହିଛି, ବୋନମେରରେ ବ୍ଲଡ୍ ତିଆରି ହୁଏ, ତେଣୁ ଆମେ ରକ୍ତଦାନ କଲେ ସେ ନୂଆ ରକ୍ତ ପୁଣି ତିଆରି ହୋଇଯିବ। ଅଫକୋର୍ସ କିଛି ସମୟ ଲାଗିବ, କିନ୍ତୁ ତିଆରି ହୋଇଯିବ, ତେଣୁ ସେଥିରେ କୌଣସି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁଟା ମଣିଷ ପାଇଁ ଏଇଟା ନିହାତି ଦରକାର, ଏଇଟା ଗୋଟେ ଆମେ ଗୋଟେ ଯେଉଁ ଦାନ, ଗୋଟେ ମହତ୍ ଦାନ, ସେହି ହିସାବରେ ସମସ୍ତେ ଏଥିରେ ଅନୁପ୍ରାଣିତ ହେବେ। ଆଜି ଯେଉଁ ଆମେ ରକ୍ତଦାନ ଶିବିରର ଆୟୋଜନ ହୋଇଛି, ପ୍ରାୟତଃ ପ୍ରତ୍ୟେକ ଦିନ କିଛି ନା କିଛି ଜାଗାରେ ବ୍ଲଡ୍ ଡୋନେସନ୍ କରାହେଉଛି, ଏଥିରେ ସମସ୍ତେ ଯେମିତି ପ୍ରଭାବିତ ହୋଇ ସମସ୍ତେ ଏଇ ରକ୍ତଦାନକୁ ଆପଣେଇବାକୁ ମୋର ଅନୁରୋଧ ରହିଲା। ଏଇଟା ହେଉଛି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ଆଜି ଅକ୍ଟୋବର 1 ତାରିଖ ସାରା ଭାରତବର୍ଷରେ ଏ ପର୍ବ ପାଳନ କରାଯାଉଛି। ସେହି କ୍ରମରେ ଆମେ 20 ବର୍ଷ ଧରି ଏ ପର୍ବକୁ ପାଳନ କରି ଆସୁଛୁ। ଆମର ବ୍ଲଡ୍ ବ୍ୟାଙ୍କ ସହିତ ଆପଣଙ୍କ ସେବାରେ ଅନୁଷ୍ଠାନ ବିଗତ 5 ବର୍ଷ ଧରି ଜଡ଼ିତ। ପ୍ରତିବର୍ଷ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଅନ୍ୟୁନ 100 ୟୁନିଟ୍ ରକ୍ତ ଆମେ ପ୍ରତ୍ୟେକ ବର୍ଷ ସଂଗ୍ରହ କରିଥାଉ ଏବଂ ଏ ବର୍ଷ ତା'ଠାରୁ ଅଧିକ ହେବ ବୋଲି ଆମେ ଆଶା ରଖୁଛୁ। ଅନେକ ଉତ୍ସାହୀ ଯୁବକ, ବୟସ୍କ ଲୋକ, ଛାତ୍ରଛାତ୍ରୀ ସମସ୍ତେ ଏଥିରେ ଯୋଗଦାନ କରୁଛନ୍ତି। ରକ୍ତଦାନ ହେଉଛି ମହତ୍ଦାନ, ରକ୍ତଦାନ କଲେ କାହାର କିଛି କ୍ଷତି ହୁଏନି, ରକ୍ତର ବିକଳ୍ପ ନାହିଁ। ରକ୍ତଦାନ କଲେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରେ, ଜଣେ ବଞ୍ଚିବାରେ ସହାୟକ ହୁଏ ଏବଂ ତେଣୁ ରକ୍ତଦାନ କରିବା ନିହାତି ଆବଶ୍ୟକ। ସମ୍ପର୍କ ସ୍ୱାର୍ଥରେ ନୁହେଁ, ରକ୍ତରେ ଯୋଡ଼ି ହେଉ ଏଇ ଆହ୍ୱାନ ସହିତ ଆମେ ଯୁବକମାନଙ୍କୁ ଅନୁପ୍ରାଣିତ ହେବା ପାଇଁ ଏବଂ ଆଗେଇ ଆସିବା ପାଇଁ ଆଗାମୀ ଦିନରେ କିଭଳି ଭାବରେ ରକ୍ତ ଅଭାବ ଦେଖା ନ ଦେଉ ବ୍ଲଡ୍ ବ୍ୟାଙ୍କରେ, ଏଇ ଭାବନା ସହିତ ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।